ରେଡ଼ିଓର ଖେଳ ଦେଖନ୍ତି? ଖେଳ ରେଡ଼ିଓରେ ଦେଖନ୍ତି ନା ଶୁଣନ୍ତି? ଶୁଣନ୍ତି, ହଁ। ଶୁଣିଲ, ଆଜି ଯେଉଁ ବର୍ତ୍ତମାନ ଆମର ହେଲା ଯେଉଁ ପାକିସ୍ତାନ କହୁଛି ମୁଁ 20 ଖେଳିବିନି ଭାରତ ସାଙ୍ଗରେ, କ'ଣ ତାର ଅସୁବିଧା? କ'ଣ କହୁଛି? ମୁଁ ଯଦି ଯାଏ ବିଶ୍ୱକପ୍ ଖେଳିବା ପାଇଁ, ବର୍ତ୍ତମାନ ମୁଁ ଭାରତ ସାଙ୍ଗରେ ଖେଳିବିନି, ଆଉ ସମସ୍ତଙ୍କ ସାଙ୍ଗରେ ଖେଳିବି। କ'ଣ ତାର ମତଲବ? କ'ଣ ନ ଖେଳିବାର ମାନେ କ'ଣ? ସେଇଟା ତ ଠିକ। ଏଇ ଯୋଉ ପାକିସ୍ତାନର ଟିମଟା ତାଙ୍କର ଦେଶର କ'ଣ ସେ ଡରିଗଲା କି ଆମ ଏଇ ଯୋଉ ପ୍ଲେୟାର ଦେଖି, ଇଣ୍ଡିଆ ପ୍ଲେୟାର? ଟିକେ ଡରିଗଲା। ଆଉ କିଏ, ପାକିସ୍ତାନ ଡରିଗଲା? ପାକିସ୍ତାନ ଟିକେ ଡରିଲା। ଆଉ ଡରିଲା ମାନେ କ'ଣ? ଡରିଲା କାରଣ ମାନେ ଏଙ୍କ ରନ୍ ରେଟ୍ ସବୁ ଦେଖିକି, ଯୋଉ ପିଟୁଛନ୍ତି, 10 ଓଭର କରିଦେଲେ 150 ରନ୍, 153 ରନ୍। ହଉ, ଆଉ ଗୋଟେ କରିଦେଲେ ହଉଛି 20 ଓଭର 271 ରନ୍ କଲେ। ଇଏ ଯୋଉ ମାଡ଼ ଉପରେ ଏଙ୍କ ଦେଖି ମାନେ ଇଏ କହିଲେ ଆମ ଉପରେ ବି ସେଇଭଳିଆ ମାଡ଼ ହବ। ହବ କାଇଁ? ତାଙ୍କର ବି ବୋଲର ସେଇଭଳିଆ ବି ଅଛନ୍ତି। ହଁ, ତାଙ୍କର ବି ବୋଲର ଅଛନ୍ତି, ହେଲେ କ'ଣ ହବ? ପାରିବେନି, ପାରିବେନି। ହଉ, ତମର କ'ଣ ଏକିଟିଆ ଅର୍ଶଦୀପ ସିଂ ଆଉ ବୁମୁରାକୁ ସେମାନେ କେହି ମାତ ଦେଇପାରିବେନି। ହଉ, ସବୁ ୱିକେଟ ନେଲେ। ତାଙ୍କର ବାବାର ଆଜମ ଅଛି, ପିଟିବ। ପିଟି ନେବେ ସୁଦ୍ଧା 152ରୁ 155। ତମର କିଏ କିଏ ପିଟିବେ ବୋଲି ତମେ କହୁଛ? ଆମର ବା ଦି ଜଣ ପିଲା ତ ଖେଳିନା, ସେଇ ଓପନିଂ ଆସିବେ ଆଉ ସେଇ ଦି ଜଣ ଶେଷ କରିଦେବେ। ଆଉ କିଏ କିଏ? ଆମର ଈଶାନ କିଷାନ ଆଉ ଆମର ଅଭିଷେକ ଶର୍ମା, ଅଭିଷେକ ଶର୍ମା, ତିଳକ ବର୍ମା, ଆଉ ଦୁବେ ବି ଅଛି। ଦୁବେ ଅଛି, ଆମର ଯାଦବ ଅଛି, ଆମର ସୂର୍ଯ୍ୟ କୁମାର ଯାଦବ ଆମ କ୍ୟାପ୍ଟେନ୍। ଆଉ ଏଇ ଯୋଉ 4 5 ଜଣ ପିଲା 20 ଓଭର ତ କିଛି ନୁହେଁ, 50 ଓଭର ହେଇଥିଲେ ଯାହା ହେଇଥାନ୍ତା। ଆଉ ସେମାନେ ପାରିବେନି, ପାରିବେନି। ସେଇଥିପାଇଁ ସେ ବୟକଟ୍ କରୁଛନ୍ତି, ସେଇଥିପାଇଁ ସେ ବୟକଟ୍ କରୁଛନ୍ତି, ଖେଳିବେନି ନା କ'ଣ? ଆଉ ତାହେଲେ ବର୍ତ୍ତମାନ ଖେଳିବେ ନା ସେ ଖେଳିବେନି ପୁଣି କ'ଣ ତାଙ୍କର? ବର୍ତ୍ତମାନ ବିବିସିଆଇ ପାଖକୁ ଯାଇଛି ସେ ପ୍ରସ୍ତାବଟା, ସେମାନେ ଯାହା ଫାଇନାଲ କରିବେ ଆଉ। ଆଚ୍ଛା ଆଚ୍ଛା, ତାହେଲେ ସେ ଡରି ଯାଇଛନ୍ତି। ତମ କହିବା ସେ ଡରି ଯାଇଛନ୍ତି? ସେମିତି ହେଇଛନ୍ତି। ମାନେ ଏଇ ଯୋଉ ଅଭିଷେକ ଶର୍ମା, ସଞ୍ଜୁ ସାମସନ ମାଡ଼ ଦେଖି ଡରି ଯାଇଛନ୍ତି ତମ କହିବା ନା କ'ଣ? ହଁ, ମାନେ ଡରିକି ସେ କହୁଛନ୍ତି 20 ଖେଳିବୁନି, ଖେଳିବୁନୁ, ଆଉ ଭାରତ ସାଙ୍ଗରେ ଖେଳିବେନି। ଖେଳିବେନି। ଆଉ ଖେଳିବେ? ହଁ, ଟିକେ ନର୍ଭସରେ ଖେଳିବେ, ଆଉ ଡରୁଛନ୍ତି ଆଉ ଖେଳିବା ପାଇଁ ଛୁଆ ଲୋକ। ଆଉ ଇଏ କ'ଣ ଇଣ୍ଡିଆ କ'ଣ କ'ଣ କୁହନ୍ତି, ବାପଟା କ'ଣ ଗୋଟେ କୁହନ୍ତି? ହଁ, ସେଇଆ କୁହନ୍ତି। ତାଥର କାଲି ଦେଖ, କାଲି ଗୋଟେ ଆମର 19 ବର୍ଷରୁ କମ ବିଶ୍ୱକପର ମାନେ ସେମି ଫାଇନାଲରେ ହାରିଗଲା। ସେଇଆକୁ ତାଙ୍କୁ ଟାର୍ଗେଟ ଦେଇଥିଲା ବିସିଆଇ ଯେ କି ସେ 34 ଓଭର ଯଦି ଜିତି ଯାଆନ୍ତି ତାହେଲେ ସେ ଯାଇପାରିବେ ସେମିଫାଇନାଲ, କିନ୍ତୁ ସେ ଜିତି ପାରିଲାନି। 47 48 ଓଭର ଅଲ୍ ଆଉଟ୍ ହେଇଗଲା, ଅଲ୍ ଆଉଟ୍ ହେଇଗଲେ। ଏଇ ହଉଛି କଥା। ଆଉ ତାହେଲେ ଏଇଥିପାଇଁ ସେ ଡରୁଛନ୍ତି ଟିକେ ଇଣ୍ଡିଆକୁ। ଆଉ ହଉ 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 ହଉ, ଦେଖିବା ଅନ୍ୟ କାହାକୁ ଭାଇମାନଙ୍କୁ ପଚାର। ତମର ଖେଳ ପ୍ରେମୀ, କ'ଣ ତମର ସବୁ ମତ ରହୁଛି? ନା ଟିକେ ରୁହ ରୁହ ରୁହ। ବର୍ତ୍ତମାନ ଏଇ ଯୋଉ ପାକିସ୍ତାନ ମନା କଲା ଇଣ୍ଡିଆ ସାଙ୍ଗରେ 20 ମ୍ୟାଚ୍ ଖେଳିବନି, ତାର କ'ଣ କ'ଣ ଡରିଲା ନା କ'ଣ? ବା ଡରୁଛି ସେ, ଡରୁ କାଲି ବା ତାକୁ ତାଙ୍କୁ ଆଠେଇ ଦେଲେ। ଆଉ ଫେର ସେ ନା ସିଏ ସିନା 19 ବର୍ଷରୁ, 19 ବର୍ଷରୁ ସିନା କମ୍ ସିଏ। ଇଏ ବା ଆମର ଖାଡ଼ା ଟୋକା, ଇଏ ବା ଆଉ ଛାଡ଼ିବେନି। ଇଏ ଦରକାର ପଡ଼ିଲେ ଆଉ କିଛି କରିଦେବେ। ସେଇଥିପାଇଁ ଭୟ, ଭାରି ଭାରି ଭୟ, ଭାରି ଭୟ। ଖେଳ ପ୍ରେମୀ ଭାଇ ଅଛନ୍ତି ଇଏ ତ, ଭାଇ ଇଏ ତ ସବୁ ପ୍ଲେୟାରଙ୍କୁ ଚିହ୍ନିଛନ୍ତି ଭଲ ଭାବରେ। କ'ଣ କହିବ ରମା, ଏଇ ଯୋଉ ପାକିସ୍ତାନ ଖେଳୁନି ବର୍ତ୍ତମାନ ଇଣ୍ଡିଆ ସାଙ୍ଗରେ, କ'ଣ ବାଇକଟ୍ କରୁଛି, ଖେଳିବନି କହୁଛି, କ'ଣ ତାର? ପାକିସ୍ତାନ ଫୁଲ ଦମର ପୁରା ଭୟ କରିଗଲାଣି ଆମର ଯୋଉ ଈଶାନ କିଷାନ ମାଡ଼ ଦେଖି। ଆଚ୍ଛା ଆଚ୍ଛା, କାଇଁ ତାଙ୍କର ମାରିଲା ବାଲା ଅଛନ୍ତି, ବାବର ଆଜମ ପିଟିବ, ଆଉ ଇଏ ଅଛି ଆମର ଧୂଆଁ, ସିଏ ବି ପିଟିବ। ସେ ବିରି ବାଡ଼ ଦେଖି କୁଳୁତ ଚାପା ହେଲା ଭଳିଆ ପାକିସ୍ତାନ ପୁରା ଛାନିଆ ହେଇଗଲାଣି, ମୁଁ ଭାରତ ସାଙ୍ଗରେ ଖେଳିବିନି। ହଉ, ଆଉ ସେଇଥିପାଇଁ ଡରି ଯାଇଛି। ଆଉ ଓହୋ, ଡରିକି ସେଇଥିପାଇଁ ମନା କରୁଛି? ଡରିକି ମନା କରୁଛି, ମୁଁ ଆଉ ଖେଳିବିନି ଆଉ। ଓହୋ, ଆଚ୍ଛା ଆଚ୍ଛା। ଏ ଆମର ନନା ଆଇଲେଣି। ନନା, କ'ଣ ପାକିସ୍ତାନ କାହିଁକି ମନା କଲା ଇଣ୍ଡିଆ ସାଙ୍ଗରେ ଖେଳିବନି, ମାନେ ଏଇ 20 ମ୍ୟାଚ୍ ଖେଳିବନି କାହିଁକି? ଏ ହେ ହେ, ନନା ପୁରା ହାର୍ଡ କରିଦେଲ। ଆଁ ତାହେଲେ ଏଇଆ କଥା। ଯା ଯା, ଆଚ୍ଛା ଆଚ୍ଛା, ସେଇଥିପାଇଁ ସେ ମନା କରୁଛି ଖେଳିବନି। ବାପୁକୁ ଆଜି ଦାଦି କହୁ ହେଇ କକାକୁ ଆଜି। ତାହେଲେ କହୁଛ ଇଣ୍ଡିଆ ହେଉଛି ପାକିସ୍ତାନର ବାପ ନା କ'ଣ? ତମ କହିବାଟା ସେଇଆ। ହଉ, ଖେଳାଳି ପିଲା ପରେ ଖେଳ ଟିମ୍ ଫିମ୍ ଲଗେ। ଆଉ କ'ଣ ଏ ଯୋଉ ପାକିସ୍ତାନ କାହିଁକି ଇଣ୍ଡିଆ ସାଙ୍ଗରେ ଖେଳିବି ବୋଲି ମନା କଲା, କ'ଣ କହିଲ ଟିକେ ଦେଖିଆ? ମନା କଲା ହାରିଯିବ ବୋଲି, ଡରିକି ହାରିଯିବ ବୋଲି। କ'ଣ ପାଇଁ? ତାଙ୍କ ପାଖରେ ବି ଅଛନ୍ତି, ତାଙ୍କର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବୋଲର ବି ତାଙ୍କର ବାବର ଆଜମ ଅଛି, ପିଟିବ। ତାଙ୍କର ସବୁ ସବୁ ପରେ ବି ଇଣ୍ଡିଆ ପାଖରେ ତାଙ୍କର କିଛି କାମରେ ଆସିବ। ଅଷ୍ଟ୍ରେଲିଆକୁ 3-0 ହରାଇ। ତମର କିଏ କିଏ ପ୍ଲେୟାର ଅଛନ୍ତି ପିଟିବେ କ'ଣ? ତାଙ୍କର ଭଲ ପ୍ଲେୟାର ଅଛନ୍ତି ତାଙ୍କର। ନା, ତମ କଥା କହୁଛି। ତାଙ୍କର ତ ଅଛନ୍ତି ବାବର ଆଜମ, ହେନ୍ ପାକିସ୍ତାନର ଅଛନ୍ତି। ତମ ତଥାପି ତମ ଇଣ୍ଡିଆର କ'ଣ କିଏ ପିଟିବେ କ'ଣ ହେନ୍? ଇଣ୍ଡିଆର ତ ଆମର ସୁପରଷ୍ଟାର ୟଙ୍ଗଷ୍ଟାର ଯୋଉ ଅଛନ୍ତି ଦିଟା, ଅଭିଷେକ ଶର୍ମା ଆଉ ଆମର ଈଶାନ କିଷାନ ଅଛନ୍ତି। ଆଉ ଆମର ରହିଲା ଯୋଉ ଆମର ଶିବମ ଦୁବେ ବି ଭଲ ଖେଳିବ। ହାର୍ଦ୍ଦିକ ପାଣ୍ଡିଆ ଅଛି, ହାର୍ଦ୍ଦିକ ପାଣ୍ଡିଆ ବି ଭଲ ବ୍ୟାକଅପ୍ ଦଉଛି, ହାର୍ଡ ହିଟରଟେ, ଭଲ ବ୍ୟାଟ୍ସମ୍ୟାନ୍। ଆଉ ଇଏ ଭାଇ ଆମର ପୁରା ତମ ଖେଳ ପ୍ରେମୀ, ଟିମ୍ ବି ଲଗାନ୍ତି, ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ଲଗାନ୍ତି, 2 3 ଥର ବି ୱିନର ହେଇଛନ୍ତି। ଆଉ ଯାହା ହଉ, ମାନେ ସେଇଥିପାଇଁ ମାନେ ଡରିକିରି ସେ କହୁଛନ୍ତି। ହଁ, ଡରିଗଲେ। ଆଉ ପିସିବି ଟା, ପିସିବି ଡରି। ହଉ, ଦେଖିବା। ଆଉ ରମାଇକି ପଚାରିବା, ସିଏ ବି ଖେଳ ପ୍ରେମୀ, ତାର କ'ଣ ଦଉଛି ଦେଖିବା।